ଘରର ହାଲ ଦେଖନ୍ତୁ କେମିତି କ'ଣ ସବୁ ବିକ୍ଷା ବିକ୍ଷା ହେଇ ପଡ଼ିଛି। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆପଣମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଭାଇ ଭଉଣୀର ସ୍ନେହ ଡୋରି ସବୁଦିନ ପାଇଁ ସପ୍ଟା ବନ୍ଧା ହେଇକି ଥାଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏ ଦୁଇ ଜଣ ସ୍କୁଲ ଯାଇଥିଲେ ଆଜି ରାକ୍ଷୀ ପୂର୍ଣ୍ଣିମା ତାଙ୍କ ସେଲିବ୍ରେସନ୍। ଆଉ ଆପଣଙ୍କ ସାଇଡ଼ରେ ଆଜି ରକ୍ଷାବନ୍ଧନ ହେଉଛି କି କାଲି ରକ୍ଷାବନ୍ଧନ ହେଉଛି ମୋତେ କମେଣ୍ଟ କରି କହିବେ, କିନ୍ତୁ ଏପଟ ସାଇଡ଼ରେ ବିହାର ସାଇଡ଼ରେ କାଲି ରକ୍ଷାବନ୍ଧନ। ମୁଁ ଠାକୁରଙ୍କୁ ଚାହୁଁଛି ମୋ ସରିଗଲା ଘର ପୁରା ଖା ଖା, କାରଣ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କୁ ଗୋଟେ ବ୍ୟାନର ଶୁଣିବାକୁ ଯାଉଛି କି ଆମେ ଘର ଛାଡ଼ୁଛୁ, ଘର ସେଫ୍ଟି କରୁଛୁ। ଏଇଠି ପାଞ୍ଚ ବର୍ଷ ରହିଲା, ପାଞ୍ଚ ବର୍ଷ ରହିଲା ପରେ ଘର ଛାଡ଼ିବାଟା ଆପଣମାନେ ଜାଣିପାରୁଥିବେ, ଗୋଟେ ଗୋଟେ କି ଦୁଇ ବର୍ଷ ନୁହେଁ, ପୁରା ପାଞ୍ଚ ବର୍ଷ ଏଇ ଘରେ ଆମେ ବିତେଇଛୁ। ପିଲାମାନେ ବହୁତ ଛୋଟରୁ ପୁରା ବଡ଼ ହୋଇଛନ୍ତି, ଘର ଆମ ପାଇଁ ବହୁତ ସାରା ମେମୋରେବୁଲ୍ ଆଣିଦେଇଛି ଆଉ ବହୁତ ସାରା ସ୍ମୃତି ଛାଡ଼ିକି ଯାଉଛୁ, କାରଣ ପିଲାମାନେ ଏଇଠି ଜନ୍ମ ହୋଇଛନ୍ତି, ଜନ୍ମ ହୋଇକି ତାଙ୍କେ ଏଡ଼େ ଟୁ ଏଡ଼େଟି ହେଲେଣି, ତାଙ୍କ ସହିତ ବହୁତ ସାରା ଖୁସି ମୁହୂର୍ତ୍ତ ହେଉ, ଦୁଃଖ ମୁହୂର୍ତ୍ତ ହେଉ, ବହୁତ ସାରା ମୁହୂର୍ତ୍ତ ଏଇଠି ମୁଁ ପିଲାମାନଙ୍କ ସହିତ ସେଲିବ୍ରେସନ୍ କରିଛି। ସେଥିପାଇଁ ଘର ଛାଡ଼ିକି ଯିବାକୁ ଜମା ହେଲେ ଇଚ୍ଛା ହେଉନଥିଲା, କାରଣ ପିଲାମାନଙ୍କର ସବୁକିଛି ତାଙ୍କର ଯେ ଚଲା ବୁଲା ଆରମ୍ଭ କରି ପିଲା ଜନ୍ମ ହେବାର ମାନେ ସବୁକିଛି ଘରେ ହିଁ ସବୁ କ୍ୟାପଚର୍ ହୋଇକି ଅଛି। ଗୋଟେ ଗୋଟେ ଘରେ ଯଦି ମାନେ ବହୁତ ବର୍ଷ ରହିଯିବ, ହଠାତ୍ ଏମିତି ଘରୁ ବାହାରି ଗଲା ବେଳକୁ ଜାଣିଥିବେ ସେଫ୍ଟି ବହୁତ ସାରା ପ୍ରୋବ୍ଲେମ୍ ହୁଏ ଫେସ୍ କରନ୍ତି, ତ ଆମେ ସେ ପ୍ରୋବ୍ଲେମଟା ଫେସ୍ କରୁଛୁ। ତଥାପି ଗୋଟେ ଘରେ ପୁରା ପିଲାମାନଙ୍କ ଯେମିତି ମେମୋରି ହୁଏ ସେ ଘରେ ଯଦି ବହୁତ ଥିବ ତାହେଲେ ସେ ଘରଟା ଛାଡ଼ିବ ସମସ୍ତଙ୍କୁ ମୁସ୍କିଲ ହୁଏ। ତ ମୁଁ ବି ବନ୍ଧୁକୁ ବେଶୀ କରୁଛି, ବାପା ବି ବହୁତ ମନ୍ଦୁର କରୁଛନ୍ତି, ଆମର ଯଦି ପ୍ରୋବ୍ଲେମ୍ ଏତେ ବି ହେଇନଥାନ୍ତା ଯଦି ଆମେ ଘର କରିକି ଛାଡ଼ିପାରିନଥାନ୍ତୁ, କାରଣ ପିଲାମାନଙ୍କର ସବୁ କିଛି ମୋମେଣ୍ଟ ଏଇ କ୍ୟାପଚର୍ ଅଛି, ଦେଖନ୍ତୁ ପିଲାମାନଙ୍କୁ କ'ଣ ବି କରୁଛନ୍ତି। ସେଥିପାଇଁ ଯାଉଛୁ, ତ ଆପଣମାନେ ବି ୱିଶେସ୍ କରନ୍ତୁ କି ଆମେ ଭାବୁଛୁ ସବୁ ତ ସେଫ୍ଟି ହେଇସାରିଲାଣି, ବାକି ଯାହା କିଛି ୱାସିଂ ମେସିନ୍ ଆଉ ଫିଲ୍ଟର ଫ୍ରିଜ୍ ଟିଭି ଏସବୁ ଟିଭି ତ ପ୍ୟାକିଂ କରିସାରିଛନ୍ତି, ଆଉ ଟିଭି ଏବେ ସବୁ ଗୋଟେ ଗୋଟେ ଟିଭି ଏବେ ଯାଉଛି, ଆଉ ଯାହା ଆଜି ରୋଷେଇ ଗୋଟେ ହେଲାଣି, କିଛି ବି ରୋଷେଇ ହେଇନି। ଆଜି ଟିକେ ଆପଣମାନଙ୍କ ସହିତ ଲାଷ୍ଟ କରି ଗୋଟେ ମିଠାର ଆଇଟମ୍ ସେୟାର କରିଥିଲି, ସେଇଟା ବି ହେଇପାରୁନି, ଭାବିଥିଲି କି ଗୋଟେ ମିଠା ଆଇଟମ୍ ସେୟାର କରିବି ଆପଣମାନଙ୍କୁ ଘରଠୁ ବିଦାୟ ନେବି ବୋଲି ଭାବିଥିଲି, କିନ୍ତୁ ଏପଟ ସେପଟେ ହେଇକିରି ସବୁ ଜିନିଷ ପ୍ୟାକିଂ କଲାବେଳକୁ ଆପଣମାନଙ୍କ ସହିତ ଗୋଟେ ମିଠାର ଆଇଟମ୍ ବି ସେୟାର କରିପାରିବି, କିନ୍ତୁ ନିଶ୍ଚୟ ଆପଣମାନଙ୍କ ସହିତ ନୂଆ ଘରେ ନୂଆ ମାନେ ନୂଆ ଏରିଆରେ ଆପଣମାନଙ୍କ ସହିତ ନୂଆ ନୂଆ ଜିନିଷ ଟ୍ରାଏ ମାନେ ସବୁକିଛି ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଟ୍ରାଏ କରିବି। ଆଉ ଆପଣମାନେ ୱିଶେସ୍ କରନ୍ତୁ, ବ୍ଲେସିଂ କରନ୍ତୁ, ଆମେ ଯେଉଁ ଘରକୁ ଯାଉଛୁ ସେଇ ଘର ଆମ ପାଇଁ ବହୁତ ଭଲ ହେଉ, ଆଉ ବହୁତ ଖୁସିରେ ଆମେ ଏଠି ଯେମିତି ରହୁଛୁ ସେଠିରେ ସେମିତି ରହିବୁ। ତ ଆପଣମାନଙ୍କୁ ଘରେ ଚାରିପଟେ ମୁଁ ବୁଲିକି ଦେଖିଦେଉଛି, ଆଉ ଦିଅ ନଟକଟ ବି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ସବୁ ଘର ପୁରା ଖାଲି, ଏଇଠି ମୁଁ ଏଇଟା ହେଉଛି ମୋ କିଚେନ୍, ଏଇଠି ମୁଁ ପ୍ରାୟ ଦିନ ରାତି ଏଇଠି ମୁଁ ଟାଇମ୍ ସ୍ପେଣ୍ଡ କରେ। ସବୁ ଜିନିଷକୁ ପାଞ୍ଚ ବର୍ଷ ରହିଲା ପରେ ଯଦି ଘରେ ଛାଡ଼ିକି ଦିଏ ସମସ୍ତଙ୍କୁ ମନଦୁଃଖ ହୁଏ, କାରଣ ଏଇ ଘରଟା ଆମ ପାଇଁ ବହୁତ ସାରା ମେମୋରେବଲ୍ ସବୁ ଅଛି ଜିନିଷ, ପିଲାଙ୍କଠୁ ଆରମ୍ଭ କରି ସବୁ ଜିନିଷ ଏଇଠି ମୁଁ ଗୋଟେ ଗୋଟେ ଭିଡ଼ିଓ ବି ଯେବେ ବି ଦେଖିବି ପରେ ନୂଆ ଘରକୁ ଗଲା ପରେ ସବୁକିଛି ଏଇଟାର କଥା ସବୁକିଛି ମନେ ପଡ଼ିବ। ଦେଖନ୍ତୁ ସବୁକିଛି ପୁରା ଫାଙ୍କା ହୋଇସାରିଲାଣି, ଆଉ ଏଇଠି ଦେଖନ୍ତୁ ଘର ସାରା ସବୁ ବିକ୍ରା ହେଇକି ଅଳିଆ ଅସନା ହେଇକି ପଡ଼ିଛି। ଗୋଟେ ଭିଡ଼ିଓଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ମାଙ୍କ ଦିନର, ଏଇଟା ଯେଉଁଦିନ ଆମର ନ୍ୟୁ କବାଟ ଲାଗୁଥିଲା ସେ ଓନର୍ କହିଥିଲେ କି ନ୍ୟୁ ଘରେ ଛାଡ଼ିବା ପୂର୍ବରୁ ନ୍ୟୁ କବାଟ ଦେବା ପାଇଁ, ତ ସେଥିପାଇଁ ଏଠି ନ୍ୟୁ କବାଟ ଲାଗୁଛି, କାରଣ ପିଲାମାନେ ଯେତେବେଳେ ଛୋଟ ଥିଲେ ପ୍ରାୟତଃ ଅଢ଼େଇ ବର୍ଷ ହେବ, ବାଲକୁନି ତ ଆପଣମାନେ ଜାଣିଥିବେ ବହୁତ ଛୋଟ, ତ ସେଥିପାଇଁ ମୁଁ ବାହାରେ ବାଲକୁନି ଲୁଗା ଶୁଖାଉଥିଲି, କାଳେ ଏମାନେ ଠେଲା ପେଲା ହେଇକି ପଡ଼ିଯାଏ, ମୁଁ ଅଳ୍ପ ଟିକିଏ ସ୍ଲାଇଡ଼ କୁଣ୍ଡି ଲଗାଇଦେଇଥିଲି, ତ ସେମାନେ ଭିତରପଟୁଆ ଗାଡ଼ି ଉପରେ ଚଢ଼ିକି କବାଟ ଦେଇଦେଇଥିଲେ, ତ ଓନର୍ ଆସି କବାଟ ଭାଙ୍ଗିଲେ, ବେଶୀ ବି କ୍ରାକ୍ ହେଇନଥିଲା, ହାଲକା ଟିକିଏ କ୍ରାକ୍ ହେଇଥିଲା, ତ ଏତେ ବି ଭାଙ୍ଗି ହେଇନଥିଲା, ଟିକେ ଜଷ୍ଟ କ୍ରାକ୍ ହେଇଥିଲା, ବଟ୍ ସେ କହିଲେ କି ନୂଆ କବାଟ ଲଗାଇବା ପାଇଁ, ତ କାଲି ଭାବିଥିଲୁ ସିଫ୍ଟିଂ କରିକି ଆଜି ପଳାଇଯିବୁ ବୋଲି, ତ ସେଥିପାଇଁ ଏଇ କବାଟ ପଛରେ ଆମ ପୁରା ଦିନ ପଳାଇଲା, ଲେଟ୍ ହେଇଗଲା ପୁରାପୁରି। ଆଉ ଘରର ଦେଖନ୍ତୁ କବାଟ ଅଲରେଡ଼ି ନ୍ୟୁ ଲାଗିଗଲା, ଘର ପୁରା ହାଲତ ଏପଟ ସେପଟ ହିଁ ପଡ଼ିଛି, ଆଉ ଏଠି ଦେଖନ୍ତୁ ସବୁ ଜିନିଷ ଖାଲି, ଏଠି ଟିଭି ମଧ୍ୟ ଆମର ବାହାରି ଗଲାଣି, ଆଉ ଫ୍ୟାନ୍ ଯେଉଁଟା ନୂଆ ଫ୍ୟାନ୍ ଗୋଟେ ଲଗାଇଥିଲି, ନୂଆ ଫ୍ୟାନ୍ କାଢ଼ିକି ଏଠି ହାଉସ୍ ଓନର୍କୁ ଫ୍ୟାନ୍ ଲଗାଇଛନ୍ତି, ସବୁ ସ୍କ୍ରିନ୍ ପ୍ରିଣ୍ଟ ପର୍ଦା ପର୍ଦା, ଘର ସେଲ୍ ପୁରାପୁରି ଖାଲି, ଆଉ ଏଇ ଦୁଇ ଜଣ ଘର ପୁରା ଚିକଣ ଚାକଣ କରିକି ଯେବେ ଜଣାପଡ଼ୁଛି, ଆଉ ଭଲ ପିଲା ଦୁଇ ଜଣ ଦେଖନ୍ତୁ,
ଏଗୁଡ଼ା ସବୁ କଢ଼ା ହେବ ଆଉ ଅଳ୍ପ ଅଳ୍ପ ଅଛି, ସାୟଦ ଆଜି ରାତି ଭିତରେ ହିଁ ପଳେଇଯିବ ସମୟ, ଦେଖନ୍ତୁ ଗୋଟେ ହେଲାଣି ରୋଷେଇ ପର୍ଯ୍ୟନ୍ତ ହେଇନି। ଆଉ ମୁଁ ଆପଣମାନଙ୍କୁ ନୂଆ ଘରେ ଦେଖେଇଲେ ଭାବୁଥିଲି, କିନ୍ତୁ ମୁଁ ସେ ଘର ନୂଆ ଘରକୁ ଯାଇନି, ଯାଇଥିଲି କିନ୍ତୁ ମାନେ ଠିକ୍ ସେ ହେଇନଥିଲା କି ଆମେ ସେ ଘରେ ରହିବୁ ବୋଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର୍ କରିନଥିଲି ସେ ଘରଟା। ବଟ୍ ପୁଣି ଫାଇନାଲ୍ ଆଉ କେତେଟା ଘର ଦେଖିସାରିଲା ପରେ ପୁଣି ଫାଇନାଲ୍ କରିକି ସେଇ ଘରଟା, ତା'ପରେ ମୁଁ ଆଉ ଅବଶ୍ୟ ଯାଇନଥିଲି ସେ ଘରକୁ, ତ ସେଥିପାଇଁ ଆପଣମାନଙ୍କ ସହିତ ସେ ମାନେ ଘରର କିଛିର ମାନେ ଫଟୋ ବଗେରା ଭିଡ଼ିଓ ବଗେରା ମୁଁ ସେୟାର କରିନି। ତ ଯିବି ଯେତେବେଳେ ପରଫେକ୍ଟ ସବୁ ଘର ପୁରା ସଜା ସଜି ହେଇସାରିଲା ପରେ, ଆଉ ଏବେ ଯେବେ ବି ମୁଁ ଯିବି ଯେତେବେଳେ ନୂଆ ଘରକୁ, ସେତେବେଳେ ମୁଁ ଆପଣମାନଙ୍କୁ ଘର ପୁରା କରେଇଦେବି। ହାପି ରକ୍ଷାବନ୍ଧନ। ଆଉ ତମେ ନ୍ୟୁ ଘରକୁ ଯାଉଛ ନା କହିଦିଅ, ଆମେ ନ୍ୟୁ ଘରକୁ ଯାଉଛୁ, ଆମେ ନ୍ୟୁ ଘରକୁ ଯାଉଛୁ, ଆଉ ଆଉ ଆମକୁ ଆଶୀର୍ବାଦ କର, ଆମେ ଭଲରେ ରହିବୁ। ଆଉ ଆମେ ଜଣେ ଧରିଛି ଝାଡୁ, ଜଣେ ଧରିଛି ଘର ସଫା କରୁଛି, ଦି ଜଣ ବହୁତ କାମ କରୁଛନ୍ତି। ହଁ ନମସ୍କାର କରିଦିଅ, ନମ କରିଦିଅ, କେମିତି ନମ କରୁଛ, ନମ କେମିତି କରୁଛ କହିଦିଅ। ଏଇଟା ଛାଡ, ଏଇଟା ଛାଡ, ଭାଇ ଛାଡ଼ିଦେଲା, ଭାଇ ଛାଞ୍ଚୁଣି ଛାଡ଼ିଦେଲା, ତୁ ଛାଡ଼ିଦେ ଏଇଟା, ଭାଇ ଛାଞ୍ଚୁଣି ଥରେ ରଖିଦେଇଛି, ତୁ ବି ଛାଞ୍ଚୁଣି। ହଁ ଆପଣମାନଙ୍କୁ ଦୁଇ ଜଣ ନମ କରିଦେଲେ, ଆଉ ହାପି ରକ୍ଷାବନ୍ଧନ କହିବା, ଆସ ହାପି ରକ୍ଷାବନ୍ଧନ, ଆସ ଏଇଠିକି, ଆସ ଆସ ଏଇଠିକି, ରକ୍ଷାବନ୍ଧନ କହିବା, ଆସ ଦୁଇଟି, ଆସ ଦୁଇଟି, ଆସ ଦୁଇଟି, ଆସ ଆସ, ଏମିତି ନାହିଁ ବି ପିଲାମାନେ ରାକ୍ଷୀ ସେଲିବ୍ରେସନ କରିଥିଲେ, କାରଣ ତଳେ ଯେଉଁ ରହୁଥିଲେ ଆମର ବରହମପୁର ସାଇଡ଼, ବରହମପୁର ଗୋଟେ, ହଁ ବରହମପୁର ସାଇଡ଼ରେ ଗୋଟେ କୁନି ବେବିଟା ଥିଲା, ତା ନାଁ କ୍ଲିସି। ତ ଭାଇ ରିଣ୍ଟୁ ଚିଣ୍ଟୁ ଭିଡ଼ିଓ ଜରିଆରେ ତତେ ବହୁତ ସାରା ୱିସେସ୍ କରିଛନ୍ତି, ବହୁତ ସାରା ବ୍ଲେସିଂ କରିଛନ୍ତି, ତୁ ଯେମିତି ବହୁତ ଭଲରେ ରହ, ବହୁତ ଖୁସିରେ ରହ। ଆଉ ରିଣ୍ଟୁ ଚୁଣ୍ଟୁ ଯେଉଁଠି ବି ରହିଲେ ସବୁବେଳେ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ବି ମାଆ ବହୁତ ଭଲରେ, ବହୁତ ସାରା ପାଠ ପଢ଼େ, ବହୁତ ଉନ୍ନତି କରେ। ରିଣ୍ଟୁ ଚୁଣ୍ଟୁ ଆର ବର୍ଷ ପିଲାମାନେ ସେ ହିଁ ରାକ୍ଷୀ ବାନ୍ଧିଲା, ତ ମିଠା ବି ମଧ୍ୟ ଖୁଆଇଥିଲା, ତ ଏଇ ଦୁଇ ବର୍ଷ ସିଏ ନାହିଁ, କାରଣ ସେମାନେ ସିଫ୍ଟିଂ ଏଇଠୁ ପଳେଇ ଯାଇଥିଲେ, ଆମ ତଳେ ଘରେ ରହୁଥିଲେ, ସେମାନେ ପଳେଇଗଲେଣି, ପୁନେ ପଳେଇଲେଣି, ତାଙ୍କ ଘର ଟ୍ରାନ୍ସଫର୍ ହୋଇଗଲା ତାଙ୍କ ହଜବେଣ୍ଡଙ୍କର, ତ ସେ ପୁନେ ପଳେଇଯାଇଛନ୍ତି। ତ ମୁଁ ଏଇଠି ଆପଣଙ୍କୁ ମାନେ ଏଇ ଭିଡ଼ିଓ ଜରିଆରେ ତତେ ବହୁତ ସାରା ୱିସେସ୍ କରୁଛି, ବହୁତ ସାରା ବ୍ଲେସିଂ କରୁଛି, ରିଣ୍ଟୁ ଚିଣ୍ଟୁ ବି ତତେ ବହୁତ ହି ମିସ୍ କରୁଛନ୍ତି, ତୁ ଯେଉଁଠି ଭଲରେ ଥା। ଆସ ବାବା, ରିଣ୍ଟୁ ଚିଣ୍ଟୁ ଦେଖେଇ ଦିଅ ରାକ୍ଷୀ, ଏଇ ରେ ରିଣ୍ଟୁ ଚିଣ୍ଟୁ ଆଜି ରାକ୍ଷୀ ବାନ୍ଧିକି ଆସିଥିଲ, ଓକେ। ତମେ ବି ତମେ ଚକୋଲେଟ୍ ଖାଇଲ, ଆଉ ୟାମି ଥିଲ, ଚକୋଲେଟ୍ ଖାଇଥିଲ, ଆଉ ତମେ ଚକୋଲେଟ୍ ଦେଲ, ତମେ ଚକୋଲେଟ୍ ଦେଲ ଝିଅମାନଙ୍କୁ, ଆଉ ତମେ ରାକ୍ଷୀ ବାନ୍ଧିଲ, ତମେ ଚକୋଲେଟ୍ ଖାଇନ, ତୁ ଚକୋଲେଟ୍ ଖାଇଲୁ, ଆଉ ରାକ୍ଷୀ ବାନ୍ଧିଲୁ, ଓକେ। ତ ଯାଉଛି ଫ୍ରେଣ୍ଡସ୍, ଗୋଟେ ବାଜିଲାଣି, ଯାଉଛି ଭାତ ବସେଇ ଦେଉଛି, ହାତ ବସେଇ ସାରିଲା ପରେ ଧୀରେ ଧୀରେ ସିଫ୍ଟିଂ ହବ, ଆପଣମାନଙ୍କୁ ଅଳ୍ପ ଅଳ୍ପ କିଛି ସେୟାର କରିବ। ଫ୍ରେଣ୍ଡସ୍ ଫାଇନାଲି ସନ୍ଧ୍ୟା ଆସିଲାଣି, ଆଉ ସନ୍ଧ୍ୟା ସମୟରେ ଏବେ ଟିକିଏ ମୋତେ ଫ୍ରି ଟାଇମ୍ ମିଳିଲା, ସବୁକିଛି ସାମାନ ତ ଅଲମୋଷ୍ଟ ଆମର ସେଫ୍ଟିଂ ହୋଇସାରିଲାଣି, ବାକି ଯାହା କିଛି ବଡ଼ ବଡ଼ ଜିନିଷ ଅଛି ସେସବୁ ପରେ ଯିବ ସନ୍ଧ୍ୟା ସମୟରେ, ଆଉ ସନ୍ଧ୍ୟା ନୁହଁ ରାତି ସେଇ 6:30 ବେଳକୁ, କିନ୍ତୁ ଏବେ ଯାଇଛନ୍ତି ହଜବ୍ୟାଣ୍ଡ ଲାଇଟ୍ ବଗେରା ଫ୍ୟାନ୍ ଏସବୁ ମାନେ ଆରେଞ୍ଜ କରିବାକୁ, କାରଣ ଆମେ ଯେତେବେଳେ ଘର ମାନେ ନୂଆ ଘରକୁ ଗଲୁ ସେତେବେଳେ ପ୍ରାୟତଃ ରାତି 9:10 ପାଖାପାଖି ହୋଇଗଲା, ତ ଆମେ ଆରାମସେ ଯାଇକି ତ ଟିକିଏ ଭଲସେ ରେଷ୍ଟ କରିପାରିବୁ, ତ ସେଥିପାଇଁ ବେଡ୍ ଫେଡ୍ ସବୁ ଆରେଞ୍ଜ କରିବାକୁ, ଲାଇଟ୍ ଫ୍ୟାନ୍ ଏସବୁ ମାନେ ଠିକ୍ଠାକ୍ ମାନେ ଲଗାଲଗି କରିବାକୁ ଯାଇଛନ୍ତି, ତା ଭିତରେ ଏସବୁ
मते कह देथले कि ठाकुर बासन सब किछ ठाकुर फोटो बासन कुसन ठाकुर सब किछ को भल रे सेफ्टी रे मु एबे कार्टून भर्ती कर दउछि आसले एटा नै कि आराम से नै रखी रेबे तो एठे मोर सरी माने सब किछ ऑलमोस्ट ठाकुर बासन कार्टून भर्ती कर सारलेनी ता भितरे पिला माने मते सोई पड़तिले आ एबे पूरा पूरी संध्या हे गला जते मु ठाकुर बासन सब किछ रखा रे करूथली सेते प्राय त 4टा कि 5टा हबो आ पिला माने त सोइथले एबे उठि सारलेनी आ दि जण देखु पूरा घर सारा पूरा बुले बुले देखुं फाइनाली आम सब किसी सेफ्टिंग हो सारा फ्रिज आउ प्यूरीफाई इनवर्टर लास्ट जाऊँगी ये देखते किचेन अलमोस्ट किसी जिनस अच्छे से सब मैं धीरे धीरे सेफ्टिंग तो आम चल नुआ घर को तो रात प्रायत 10टा हो गला तो ये देखो फाइनाली आम सब कि जिन अलमोस्ट मैंने सेफ्टिंग हो सारा तो चलो आम नुआ घर को जाऊँ फाइनाली एबे न्यू होम को पलि आसलु आ न्यू होम एबे जस्ट 10-15 मिनट हम एबे आसलु आ बहुत ही सारा जिनसे एपटे सेपटे सब खेला ही पड़ी देखा केवे सी तो ऑफिस जी काली मु सब सजरा सजरी कर देख ये लाइट फाइट लगे सका मुझे तो लगे पारिनी से आसे जहाँ किसी करेंगे ये के सारा जिनस अच्छे अंधार अच्छे आपड़ डिटेल्स मुझे मानक सका देखी के कौन रूम अच्छी ये जिनस अच्छी एटी भी जिनस अच्छी गोटे विंडो अच्छी आपटे बालकोनीटा अच्छी आटा हूँ किचन न्यू किचन आबे तो गैस सेटिंग आई देखा कौन करना ना जाऊँ मुझे फ्रेश हेबी कारण सका पूरा रागी लग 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 मुंड जोर बिंधुची का सका उठी क्षीर उतर भावी देखा जब एवं गैस लगे मुझे क्षीर उतरदेवि कि गंधिया हे देखिए कौन हो फ्रेश मॉर्निंग फ्रेंड्स नुआ घर आपण मानक बहुत बहुत स्वागत फाइनाली एवं क्षीर उतरे दे रातिर ही भाभी क्षीर उतरे देवि जत गृह मैंने आसिले नुआ घर को कारण ये बहुत ही टायर्ड होती सेफ्टिंग आउ जमा भी हेल्ला पेसेंस है रेस्ट नहीं गली आ सका गैस व्यास पोछे किचेन क्लीन कर फाइनाली क्षीर उतरी गला तो ये होती लगेगा सेफ्टिंग ब्लॉग कमेंट कर निश्चय जानवा।